ରାୟଗଡ଼ା ମ୍ୟୁନିସିପାଲିଟି ଆମର ସବୁବେଳେ ଚେଷ୍ଟା କରିଛି ରାୟଗଡ଼ାକୁ ଗୋଟେ ସୁସ୍ଥ ଏବଂ ସୁନ୍ଦର ପରିବେଶ ଦେବା ପାଇଁ। ତ ସେଥିପାଇଁ ସେ ମୁକ୍ତ ସ୍କିମ୍ ଯୋଜନାରେ ବହୁତ ଗୁଡ଼ିଏ କାର୍ଯ୍ୟ ହାତକୁ ନେଇଥିଲା। ଦେଖିଥିବେ ଆପଣମାନେ ଯେମିତି ୱାଲ୍ ପେଣ୍ଟିଂ ହେରିକା, ମାନେ ମ୍ୟୁନିସିପାଲିଟିର ସୌନ୍ଦର୍ଯ୍ୟକରଣ ବୃଦ୍ଧି କରିବା ପାଇଁ, ସହରର ସୌନ୍ଦର୍ଯ୍ୟକରଣ ପାଇଁ। ତ ବର୍ତ୍ତମାନ ଏଇ ଫୁଲକୁଣ୍ଡ ଯାକ ଗୋଟେ ରିୟଲ ସେଲ୍ ଟାଇପ୍ର ଆମେ ନେଇଛୁ ବୋଲି ଆପଣ ଭାବିଦିଅନ୍ତୁ। ଆଉ ସେଇଟା ଆମର ମୁକ୍ତାର ଗାଇଡ଼ଲାଇନ୍କୁ ଧରିକିରି ଆମେ ଆମର ଯେଉଁ ଡେଭଲପମେଣ୍ଟ ଫଣ୍ଡ ଅଛି ସେଇ ଡେଭଲପମେଣ୍ଟ ଫଣ୍ଡ ସୋର୍ସରୁ ଆମେ ଏଇଟା ଟ୍ରାଏଲ୍ ବେସିସ୍ରେ ଆରମ୍ଭ କରିଛୁ। କାହିଁକିନା ଲୋକମାନେ ଏଇଟା ଦେଖିଲା ପରେ ସେମାନଙ୍କର ଗୋଟେ ବି ବର୍ତ୍ତମାନ ଡିମାଣ୍ଡ ଆସୁଛି ଯେ ମ୍ୟୁନିସିପାଲିଟି ଯେଉଁ ଏଇ ସ୍କିମ୍ଟା ଆରମ୍ଭ କରିଛି ଏଇଟା ସହରର ଚାରିଆଡ଼େ କରାଯାଉ। ତ ଆମେ ମଧ୍ୟ ମାନେ ଚିନ୍ତା କରୁଛୁ ଯେ ଯେହେତୁ ପବ୍ଲିକ୍ ମଧ୍ୟ ଚାହୁଁଛନ୍ତି, ପବ୍ଲିକ୍କୁ କିଛି ହାର୍ମ କଲା ପରେ ଏଇ ପ୍ରୋଜେକ୍ଟ ବି ନୁହଁ, ତେଣୁକରି କେବଳ ଆମେ ଯେଉଁ କଲେକ୍ଟରଙ୍କ ରେସିଡ଼େନ୍ସିଆଲ୍ ଲାଇନ୍ରେ କିମ୍ବା ଏସ୍ପିଙ୍କ ରେସିଡ଼େନ୍ସିଆଲ୍ ଲାଇନ୍ରେ ଆମେ ଏଇଟାକୁ ପ୍ରଥମେ ଆରମ୍ଭ କରୁଛୁ। କାହିଁକିନା CCTV କ୍ୟାମେରା କଣ୍ଟ୍ରୋଲରେ ମଧ୍ୟ ସେ ଯାକ ଆସିବାର ଅଛି, କାହିଁକିନା ଚୋରିହାରି ବି ସହରରେ ବଢ଼ୁଛି ଯେଉଁଟାକି ଆମେ କଣ୍ଟ୍ରୋଲ କରିପାରୁନୁ। ତ ଏଇ ଜାଗା ପାଇଁ ମଧ୍ୟ ଯେହେତୁ ଏଇ ଜାଗା ଗୋଟେ ଗୋଟେ ପ୍ରପର୍ଟି ହିଁ ଆମର, ତ ଏଇ ପ୍ରପର୍ଟିକୁ ମଧ୍ୟ ସେଭ୍ କରିବାର ଅଛି, ତେଣୁକରି ଯେଉଁଠି CCTV କ୍ୟାମେରା ଲାଗିଛି ଆଗ ସେଇ ଏରିଆ ଯାକରେ ଆମେ ଏଇଟା କରିବା ପାଇଁ ପ୍ଲାନ୍ କରିଛୁ, ତାପରେ ଅନ୍ୟ ଏରିଆ ଯାକ ଆମେ ଏକ୍ସଟେନ୍ସନ୍ କରିବୁ।